ଏଇ କେତିନି ଏ କଟା ଭାଇଆ ଏଠି କ'ଣ ହେଉଛି କାହିଁ ଏମିତି ଅନେଇଛ କହିଲ ଡେଲି ସକାଳେ ହେଲେ ମା ଏଠି ପଠେଇ ଦେଉଛି ନା ମୋ ବୋଉ ଟିକେ ଶାନ୍ତିରେ ଖୁଆଇ ଦେଉନା ହେଇ ଯାଠୁ ଇଲା କାହାକୁ ଯାହା କହୁଛି ବା ମୁଟରି ହଁ ନାନୀ କାହାକୁ ଯାହା ବୋଲି କହୁଥିଲି ବା ନାଇଁ ଲୋ ନାନୀ ମୋ ଛୁଆ ଦିଟାଙ୍କୁ କେତେବେଳୁ ବାଧ୍ୟ କରୁଛି ଖା ବୋଲି ଦେଖୁନ ମୋ କଥା ଶୁଣୁନାହାନ୍ତି ତମେ ବା ଆମକୁ ମନା କଲ ଆଉ କ'ଣ ହାତ ଧରି ଡାକିକି ବସାଇଥାନ୍ତା ମାନେ ନିଜ ଘର ଭାବିକି ଖାଉନ ଇଲା ମୁଟରି ସୋରିଷ ତେଲ ଅଛି କିଲୋ ହଁ ନାନୀ ଅଛି କଥା କ'ଣ କି 500 ଚିକେନ ଆଣିଥିଲି ଅନେଇଲୁ ଅଧ କିଲୋ ସୋରିଷ ତେଲ ମୁଁ ତା ଦେହରେ ଢାଳି ସାଇଲିଣି ଅଧ କିଲେ ହଉ ତ ନାହିଁ ଆଉ ବାଡ଼ିଆଟେ ଜାଳ ଅଛି କିଲୋ ନା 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 ନାହିଁ ଆଉ ଘର ଭାଙ୍ଗିଥିଲୁ ଭାଇ କେଇଦିନ ହେଲାଣି ନା ନା ମୁଁ ସେ ଘର ପାଇଁ ଭାଙ୍ଗିଥିଲି ମାନେ ତୋର କ'ଣ ମୋର କ'ଣ ଆମେ ଦି ଅନ୍ତ ଗୋଟାଏ ମୁଁ ଯାଉଛି ଏବେ ଆଳତି ଖଣ୍ଡେ ନାନୀ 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 ଘରଟା କ'ଣ ନେଇଯା କ'ଣ ମାଡ଼ି ବସ ଏଠି କାଙ୍ଗ ଛାଉଡ଼ା ମା ଠାର ଦେଇଗଲା ନା